କଟକ ମାଲଗୋଦାମ ଅଞ୍ଚଳରୁ ଆଜି ବିପୁଳ ପରିମାଣର ନକଲି ଦର୍ଜା ଗୁଟୁକା ପାନ ମସଲା ଓ ମାଦକ ଦ୍ରବ୍ୟ ଜବତ ହୋଇଛି। ତିନୋଟି ଗୋଦାମ ଉପରେ ପୋଲିସ ଓ ସିଏମ୍ସି ଟିମ୍ ଏକାସାଙ୍ଗରେ ଚଢ଼ାଉ କରି 10 କ୍ୱିଣ୍ଟାଲ ସାମଗ୍ରୀ ଜବତ କରିବା ସହ ଜଣଙ୍କୁ ଅଟକ ରଖିଛି। ଏଥିସହିତ ଚଢ଼ାଉ ସାମଗ୍ରୀର ସାମ୍ପଲ ପରୀକ୍ଷା ପାଇଁ ପଠାଇଛି। ବଡ଼ କଥା ହେଉଛି, ଗୁଟ୍କା ଓ ଦର୍ଜାରେ ନିକୋଟିନ୍ ବ୍ୟବହାରକୁ ରାଜ୍ୟ ସରକାର 10 ବର୍ଷ ହେବ ଅସିଦ୍ଧ ଘୋଷଣା କରିଥିଲେ। କୋଟି କୋଟି ଟଙ୍କା ରାଜସ୍ୱ ହାନି ହେଉଥିଲେ ସୁଦ୍ଧା ନାଗରିକଙ୍କ ସ୍ୱାସ୍ଥ୍ୟକୁ ସରକାର ଗୁରୁତ୍ୱ ଦେଇଥିଲେ। ତେବେ ଅସାଧୁ ଓ ଲାଭଖୋର ବ୍ୟବସାୟୀମାନେ ଏହାକୁ ନମାନି ମାଦକ ଦ୍ରବ୍ୟରେ ବ୍ୟବହାର କରୁଛନ୍ତି। ହଁ ସାର୍, ଭାଇ କ'ଣ କରିବେ? ଆମର ତିନିଟା ଗୋଦାମ ଉପରେ ମାଲଗୋଦାମରେ ଚଢ଼ଉ ଚାଲିଛି। ଆଜି ଆମେ ଯାଇଥିଲୁ, ଖବର ପାଇଲୁ ଯେ ଏଠି ନକଲି ଗୁଟ୍କା ଆଉ ନକଲି ଯେଉଁଟାକୁ ଆମର ସାମଗ୍ରୀ ଯେଉଁଟା ବିକ୍ରି ହେବା କଥା ନୁହେଁ, ମାନେ ଯେଉଁଟା ଆଇନଗତ କାର୍ଯ୍ୟ ମାନେ ନୁହେଁ ବିକ୍ରି କରିବା ପାଇଁ, ସେଇଟା ଆମେ ବହୁତ ପରିମାଣରେ ଅଛି ଏବଂ ଲୋକମାନଙ୍କୁ ସେମିତି ଦିଆ ବିକ୍ରି କରାଯାଉଛି ବୋଲି ବେଆଇନ ହିସାବରେ ଏଇଟା ଖବର ପାଇଥିଲୁ। ସେ ଅନୁସାରେ ତିନିଟା ଗୋଦାମରେ ଆମେ ଚଢ଼ଉ କରିଥିଲୁ। ତିନିଟା ଗୋଦାମରେ ଆମେ ଦେଖିଲୁ ଯେ ବିପୁଳ ପରିମାଣର ଷ୍ଟ୍ରଙ୍ଗ ଲେଖାଥିବା ଗୁଟ୍କା, ଯେଉଁଟା ନିକୋଟିନ୍ କଣ୍ଟେଣ୍ଟ ଅଛି, ଯେଉଁଟାକ ରାଜ୍ୟ ସରକାର ବ୍ୟାନ୍ କରିଛନ୍ତି ଏବଂ ସେଇଟା ବିକ୍ରି ହେବା କଥା ନୁହେଁ, ସେଇଟା ବିକ୍ରି ହେଉଥିଲା ବହୁତ ବିପୁଳ ପରିମାଣ ଅଛି। ଆଉ ଗୋଟେ ଗୁଲିଗୁଡ଼ା ଆମେ ପାଇଲୁ, ଯେଉଁ ଗୁଲିଗୁଡ଼ା ମାନେ କାନାବିସ୍ ସାଟିବା ଲେଖା ହେଇଛି ଇ 1 ସିଡ୍ୟୁଲ୍ ଡ୍ରଗ୍। ଇ 1 ସିଡ୍ୟୁଲ୍ ଡ୍ରଗ୍ଟା ଗୋଟେ ହେଉଛି ପଏଜନ ସବଷ୍ଟାନ୍ସେସ୍ ଡ୍ରଗ୍, ଯେଉଁଟାକି ବିକ୍ରି ହେବା କଥା ନୁହେଁ ଏବଂ ଯଦି ବିକ୍ରି ହେବ ଆୟୁଷ ଗୋଟେ ଔଷଧ ଦୋକାନରେ ବିକ୍ରି ହେବା କଥା ଏବଂ ଅଣ୍ଡର ପ୍ରପର୍ ସୁପରଭିଜନ୍ ଅଫ୍ ଦି ମେଡ଼ିକାଲ ପ୍ରାକ୍ଟିସନର୍ଙ୍କର ହେବା କଥା। ସେଇଟା ଏଠି ମାନେ 8-10 କ୍ୱିଣ୍ଟାଲ ଜିନିଷ ଅଛି ଏବଂ ଯିଏ ମାଲିକ ଆର ତାଙ୍କ ପାଖରେ କିଛି ସନ୍ତୋଷଜନକ କାଗଜପତ୍ର ମଧ୍ୟ ନାହିଁ, ସେ କାହିଁକି ଏଠି ଏଇଟା ବିକ୍ରି କରୁଥିଲେ? ତେଣୁ ସିଏମ୍ସିର ଅଧିକାରୀ ଆଉ ଫୁଡ଼ ଅଫିସର ସେମାନେ ମଧ୍ୟ ଆସିଥିଲେ। ସେମାନେ କହିଲେ ଗୋଟେ ସ୍ୱାସ୍ଥ୍ୟ ପକ୍ଷରେ ବହୁତ କ୍ଷତିକାରକ ଗୋଟେ ଖାଇବାଟା ଏବଂ ଏଇଟା ଯେହେତୁ ତାଙ୍କ ପାଖରେ କାଗଜପତ୍ର କିଛି ନାହିଁ, ତେଣୁ ଆମେ ଏଇଟା ବିପୁଳ ପରିମାଣରେ ଜବତ କରୁଛୁ ଏବଂ ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ। ଏଇଟା କେଉଁଠି ମାର୍କେଟ୍କୁ ନକଲି ଜିନିଷଟା ଏଠି କେଉଁଠି ଆସୁଥିଲା ଏବଂ ଏଠି କେଉଁଠୁ ବିକ୍ରି ମଧ୍ୟ ହେଉଥିଲା, ଗୁଟ୍କା କୁଆଡ଼େ ବିକ୍ରି ହେଉଥିଲା, ସେ ବିଷୟରେ ମଧ୍ୟ ଆମେ ତଦାରଖ କରୁଛୁ। ତେବେ ଜବତ ସାମଗ୍ରୀର ସାମ୍ପଲ ପରୀକ୍ଷା ପାଇଁ ପଠାଯାଇଛି। କଟକରୁ ଭରତ ମହାରାଣାଙ୍କ ରିପୋର୍ଟ, ନାଗରାଜ ନ୍ୟୁଜ୍।